ଯେତେବେଳେ ଆପଣଙ୍କର ଗୋଡ଼ ମୁଡ଼ି ଯାଉଛି ବା ଶରୀରରେ କେଉଁ ଜାଗାରେ ବାଜିଯାଇ ଫୁଲି ଯାଉଛି, ଏଇଭଳି କଣ୍ଡିସନରେ ଗୋଟାଏ ପେଷ୍ଟ ଘରେ ଥିବା ଜିନିଷରେ ବନେଇବା, ଯାହାଦ୍ୱାରା ସେ ବଥା ଫୁଲା ଭିତରେ ଇନଫେକ୍ସନ୍ ୱିଥ୍ ଇନଫ୍ଲାମେସନ୍ କମିଯିବ। କୌଣସି ମେଡ଼ିସିନ ଖାଇବାକୁ ପଡ଼ିବ ନାହିଁ। ଏ ଭିଡ଼ିଓକୁ ନିଶ୍ଚିତ ଆପଣ ସେଭ୍ କରନ୍ତୁ। ଆପଣ ଘରେ ଥିବା ହଳଦୀ 1 ଚାମଚ ହଳଦୀ ନେବେ ଏବଂ ଅଧା ଚାମଚ ଆପଣଙ୍କର ଚୂନ ଗୁଡ଼ା କ୍ୟାଲସିୟମ୍ ହାଇଡ୍ରୋ ବନେଇବାର ପ୍ରଣାଳୀ। ଆପଣ 1 ଚାମଚ ହଳଦୀ ଗୁଣ୍ଡ ଅଧ ଚାମଚ ଚୂନ ସେଟାକୁ ଆପଣ ଟିକିଏ ପାଣି ମିଶାଇ ଗୋଟେ ପେଷ୍ଟ ବନେଇବେ ଏବଂ ଟିକିଏ ହାଲକା ଉଷୁମ କରିଦେବେ। ଉଷୁମ କରିସାରିଲା ପରେ ଆପଣ ତାକୁ ସେ ଜାଗାରେ ଏମିତିକା 2 ରୁ 3 ଦିନ କରିବା ପରେ ନ୍ୟାଚୁରାଲି ଦେଖିବେ ଆପଣଙ୍କର ବଥା ସମ୍ପୂର୍ଣ୍ଣ ଗାୟବ ହୋଇଯିବ। କାହିଁକି ନା ଆପଣଙ୍କର ହଳଦୀ ଗୋଟିଏ ଆପଣଙ୍କର ଇନଫ୍ଲାମେଟୋରୀ ଏଜେଣ୍ଟ, ଏହା ସହିତ ଚୂନ ଗୋଟିଏ ମସଲ ରିଲାକ୍ସାଣ୍ଟ, ଯେଉଁ ଫୁଲା ବଥା ସମ୍ପୂର୍ଣ୍ଣ ଗାୟବ ହୋଇଯିବ। କିଛି ଏହିଭଳି ଭଲ ଭିଡ଼ିଓ ପାଇଁ ରାକେଶ ହେଲ୍ଥ ଟିପ୍କୁ ସବସ୍କ୍ରାଇବ୍ କରିବେ ଏବଂ ଏ ଭିଡ଼ିଓକୁ ନିଶ୍ଚିତ ଭାବେ ସେୟାର କରିବେ, କାହା ନିଶ୍ଚିତ କାମରେ ଆସିବ।